ତେବେ ବାତ୍ୟାର ପ୍ରଭାବରେ ବାତ୍ୟା ମିଗଜୋମ୍ ବର୍ତ୍ତମାନ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଅପରାହ୍ନ ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ପରିଲକ୍ଷିତ ହେବା ଆରମ୍ଭ ହୋଇଗଲାଣି। ରାୟଗଡ଼ାରେ ବର୍ଷା ହୋଇଥିବା ସୂଚନା ରହୁଛି। ରାୟଗଡ଼ାରେ ବର୍ଷା ପରେ ସ୍ଥିତି କ'ଣ ରହିଛି, କିଭଳି ଭାବରେ ବର୍ଷାର ପ୍ରଭାବ ରହୁଛି, ଜାଣିବା। ଗଜମୋହନ ଗଡ଼ିଆ ରହିଛନ୍ତି ଆମ ରାୟଗଡ଼ା ପ୍ରତିନିଧି। ଗଜମୋହନ, ରାୟଗଡ଼ାରେ ବର୍ଷାର ପ୍ରଭାବ ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି? କାରଣ ବାତ୍ୟା ମିଗଜୋମ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ରହୁଛି। ନିଶ୍ଚିତ ତପନ, ଆପଣ ଯେମିତି କହୁଥିଲେ, ବାତ୍ୟାର ପ୍ରଭାବ ଗତକାଲି ସନ୍ଧ୍ୟାବେଳ ଠାରୁ ହିଁ ରାୟଗଡ଼ା ଜିଲ୍ଲାରେ ଦେଖାଦେଲାଣି ଏବଂ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ଧୀରେ ଧୀରେ ପବନ ମଧ୍ୟ ବହିବା ଆରମ୍ଭ କରିଛି। ଅନ୍ୟପଟେ ଘନ କୁହୁଡ଼ି ସାଙ୍ଗକୁ ମେଘୁଆ ଅନ୍ଧାରିଆ ପାଗ ହୋଇକି ରହିଛି। ଆପଣ ସିଧାସଳଖ ପାଗ ମଧ୍ୟ ଅନୁଭବ କରିପାରୁଥିବେ। ଏବଂ ଅନ୍ୟପଟେ ଯଦି ଦେଖିବା, ବିଶେଷ କରି ରାୟଗଡ଼ା ଜିଲ୍ଲାରେ ଏଇ ଯେଉଁ ବାତ୍ୟାକୁ ନେଇ ବିଶେଷ କରି ଚିନ୍ତାରେ ଅଛନ୍ତି ଚାଷୀକୂଳ, କାରଣ ରାୟଗଡ଼ା ଜିଲ୍ଲାରେ କପା ଏବଂ ଧାନ ଚାଷ ଅଧିକ ପରିମାଣରେ ହୋଇଥାଏ ଏବଂ ଏଇ ଯେଉଁ ସମୟ ମୋଦି ସରକାରଙ୍କ ଗ୍ୟାରେଣ୍ଟି, ଦାରିଦ୍ର୍ୟ ମୁକ୍ତ ଭାରତ। ଗତ 5 ବର୍ଷରେ 13 କୋଟି 50 ଲକ୍ଷ ଲୋକ ଧାନ କ୍ଷେତରେ କଟା ହେଇକି ପଡ଼ିଛି, କେଉଁଠି ଖଳାରେ ମଧ୍ୟ ପଡ଼ିଛି। ଅନ୍ୟପଟେ କପା ତୁଳା ମଧ୍ୟ ଚାଲିଛି, ଅନ୍ୟପଟେ କପା ତୋଳିବା ସମୟ ମଧ୍ୟ ହେଇଛି। ଏପରି ସ୍ଥଳେ ବିଶେଷ କରି ଯେଉଁ ଗତକାଲି ଠାରୁ ହାଲୁକା ସନ୍ଧ୍ୟାବେଳେ ହାଲୁକା ବର୍ଷା ଆରମ୍ଭ ହେଇଥିଲା, କିନ୍ତୁ ରାତିର କଥା ଯଦି କହିବା, ରାତି ସମୟରେ ମଧ୍ୟମ ଧରଣର ବର୍ଷା ହେଇଥିଲା, ଯାହାଫଳରେ କି ଏହି ଚାଷ ଗୁଡ଼ିକ ନଷ୍ଟ ହେଲା ଭଳିଆ ମଧ୍ୟ ପରିସ୍ଥିତି ଦେଖାଦେଇଛି। ଅନ୍ୟପଟେ ଚାଷୀଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଅନେକ ପଦକ୍ଷେପ ନେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀମାନଙ୍କୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ହେଉଛି ତୁଳା ଚାଷର କଥା କହିବି ମୁଁ, କେଉଁ ପରିମାଣରେ ତୁଳା ଚାଷ ହୋଇଛି ଏବଂ ଲୋକ ବର୍ତ୍ତମାନ ଏହି ତୁଳା ଚାଷକୁ ତୋଳି ଘରକୁ ସାଇତି ନେବା ସମୟରେ ଏଭଳି ଯେଉଁ ଲଘୁଚାପ ଦେଖାଦେଇଛି, ନିଶ୍ଚିତ ଭାବେ ଚାଷୀକୂଳଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ଏବଂ ବିଶେଷ କରି ଯଦି ରାୟଗଡ଼ା ଜିଲ୍ଲା କଥା ଯଦି ଦେଖିବା, ବିଶେଷ କରି ରାୟଗଡ଼ା ଜିଲ୍ଲାରେ କପା, କାନ୍ଦୁଲ ସମେତ ଧାନ ଚାଷ ମଧ୍ୟ ଅଧିକ ପରିମାଣରେ ହୁଏ ଏବଂ ଅନ୍ୟାନ୍ୟ ଯେଉଁ ପନିପରିବା ଫସଲ କଥା କହିବା, ସେଗୁଡ଼ିକ ମଧ୍ୟ ଅଧିକ ପରିମାଣରେ ହେଇଥାଏ। କିନ୍ତୁ ଯେଉଁ ଲଘୁଚାପ ଜନିତ ବର୍ଷା ନିଶ୍ଚିତ ଭାବେ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ରାୟଗଡ଼ା ଜିଲ୍ଲାର ସମସ୍ତ ତହସିଲଦାର ଏବଂ ବିଡ଼ିଓ ମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏବଂ ଯେଉଁ ଚାଷୀମାନେ ରହିଛନ୍ତି, ସେମାନଙ୍କୁ ପଲିଥିନ୍ ଦେବା ମଧ୍ୟ ପଲିଥିନ୍ ଦେବା ଏବଂ ସୁରକ୍ଷିତ ସ୍ଥାନରେ ବା ଯେଉଁ ନିଜର ଅମଳ ଫସଲକୁ କେମିତି ସୁରକ୍ଷିତ ରଖିବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ଯେଉଁ ଚାଷୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ, ଏକର ଏକର ଚାଷ ଜମିରେ ଯେଉଁ କପା ଚାଷ, ତୁଳା ଚାଷ କଥା କହିବା, କାନ୍ଦୁଲ ଚାଷ କଥା କହିବା, ସମ୍ପୂର୍ଣ୍ଣ ଭାବେ ଗତକାଲି ଯେଉଁ ରାତିରୁ ବର୍ଷା ହେଇଛି, ରାତି ତମାମ ଯେଉଁ ହାଲୁକା ବର୍ଷା ହେଇଛି, ଯାହାଦ୍ୱାରା ତୁଳା ଚାଷରେ ବିଶେଷ କରି ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। କାରଣ ଏହି ସମୟରେ ତୁଳାକୁ ତୋଳାଯାଏ ଏବଂ ତୋଳି ସାଇତି ରଖିବା କଥା ଚାଷୀ। ଏହି ସମୟରେ ଯେଉଁ ଲଘୁଚାପ ଆସି ନିଶ୍ଚିତ ଭାବେ ଚାଷୀମାନଙ୍କୁ ଅଧିକ ଚିନ୍ତାରେ ପକାଇ ଦେଇଛି। ଅନ୍ୟପଟେ ଯଦି ଦେଖିବା, ଯେହେତୁ ରାୟଗଡ଼ା ଜିଲ୍ଲା ଆନ୍ଧ୍ର ସୀମାନ୍ତକୁ ଲାଗି ରହିଥିବା ଯୋଗୁଁ ଯେଉଁ ବାତ୍ୟା ବିଶେଷ କରି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା କଥା କହିବା, ତାମିଲନାଡୁ କଥା କହିବା, ଅଧିକ କ୍ଷୟକ୍ଷତି ହେଇଛି। ଏହାରି ପ୍ରଭାବରେ ବର୍ତ୍ତମାନ ଯଦି ଗଜମୋହନ, ଦେଖିବା ଆଉ ଗୋଟେ ଦକ୍ଷିଣ କଥା ମଧ୍ୟ ଓଡ଼ିଶା ଆମେ କଥା ଦେଖିବା ଯେ ସମ୍ପୂର୍ଣ୍ଣ ବାତ୍ୟାର ପ୍ରଭାବ ଯଦି ଆମେ ଦେଖିବା, ବାତ୍ୟାର ପ୍ରଭାବ କ'ଣ ରହିବ, ବର୍ଷାର ମାତ୍ରା କେତେ ରହିପାରେ, ବର୍ଷାର ପ୍ରଭାବ ରାଜ୍ୟ ଉପରେ କେତେ ରହିବ, ସେ ନେଇ ସରକାରଙ୍କ ତରଫରୁ ମଧ୍ୟ ଚାଷୀମାନଙ୍କୁ ସତର୍କ କରାଯାଇଥିଲା ଯେ ଅମଳକ୍ଷମ ଧାନ ଫସଲକୁ ଅମଳ କରିନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଚିତ୍ର ଯାହା ଦେଖୁଛୁ, ରାୟଗଡ଼ାରେ ଆପଣ ଦେଖାଉଛନ୍ତି ଯେ କେଉଁଠାରେ ବି ଚାଷୀ ଅମଳ କରିନାହାନ୍ତି। ଅମଳ ନ କରିବା ପଛର କ'ଣ କାରଣ ରହିଛି? ନିଶ୍ଚିତ ତପନ, ଦେଖନ୍ତୁ, ଅମଳ ବର୍ତ୍ତମାନ ଧାନ କଥା କହିବା, ଧାନ କାଟିବା ସମୟ। ଯଦି ତୁଳା କଥା କହିବା, ବର୍ତ୍ତମାନ ତୁଳା ମଧ୍ୟ ଫୁଟିଛି। ତୁଳାକୁ ଏହି ସମୟରେ ତୋଳିକି ସାଇତି ଚାଷୀ ରଖିପାରିଥାନ୍ତେ। କାରଣ ଲଘୁଚାପ ଜନିତ ବର୍ଷା ଆସୁଛି, ତା ବୋଲି ତୋଳିବା ଏତେ ସମ୍ଭବପର ନୁହେଁ। କାରଣ ହଜାର ହଜାର ହେକ୍ଟର ଧାନ ଚାଷ, ହଜାର ହଜାର ହେକ୍ଟର ତୁଳା ଚାଷ, ରାୟଗଡ଼ାରେ ବିଶେଷ କରି ତୁଳା ଚାଷ, ଧାନ ଚାଷ ଅଧିକ ସଂଖ୍ୟାରେ ହେଇଥାଏ। ଏବଂ ଯେଉଁ ପାଣିପାଗ ବିଭାଗର କଥା କହିବା, ଯେ ଗତକାଲି ଜିଲ୍ଲାପାଳ ମଧ୍ୟ ଯାହା ସୂଚନା ଦେଉଥିଲେ କି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି, ଯେହେତୁ ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି, ତେଣୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ ମଧ୍ୟ ଏଇ ଯେଉଁ ବାତ୍ୟାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଭାବେ ବ୍ଲକର ସମସ୍ତ ବିଡ଼ିଓ, ତହସିଲଦାରଙ୍କ ସହ ଘନ ଘନ ଆଲୋଚନା କରାଯାଉଛି। ସତର୍କ ରହିବା ପାଇଁ କୁହାଯାଉଛି। ଏବଂ ବିଶେଷ କରି ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ ପାହାଡ଼ି ଅଞ୍ଚଳ, ଭୂସ୍ଖଳନ ଦେଖାଦେବାର ମଧ୍ୟ ଆଶଙ୍କା ରହୁଛି, ଯାହାକୁ ନେଇ କିଛି ଇଞ୍ଜିନିୟରକୁ ମଧ୍ୟ ନିୟୋଜିତ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ସତର୍କ ରହିବା ପାଇଁ ଇଞ୍ଜିନିୟରିଂ ଟିମ୍ ମଧ୍ୟ ରହିଛନ୍ତି। ଏବଂ ବିଶେଷ କରି ବାତ୍ୟା ପ୍ରବଳ ଯେଉଁ ନଦୀ କୂଳିଆ ଅଞ୍ଚଳ କଥା କହିବା, ତଳୁଆ ଅଞ୍ଚଳ କଥା କହିବା, ସେଠିକାର ଲୋକଙ୍କୁ, ନଦୀ କୂଳିଆ ଲୋକଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ଦୁଇଟି ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯାଇ ପ୍ରସ୍ତୁତ କରାଯାଇ ପ୍ରସ୍ତୁତ ରଖାଯାଇଛି, କାରଣ ଆବଶ୍ୟକ ସ୍ଥଳେ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି କିମ୍ବା ଧରିନିଅ କ୍ଷୟକ୍ଷତି ହୁଏ କିମ୍ବା କୌଣସି ପରିସ୍ଥିତି ଉପୁଜେ ବା ଗଛ ପତ୍ର ପଡ଼ିଯାଏ, ଯେହେତୁ ପବନ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ମଧ୍ୟ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ଦେଖିବା, ବିଶେଷ କରି କେଉଁଠି ଗଛ ପଡ଼ିଯିବ, କେଉଁଠି ଘର ପଡ଼ିଯିବ, ସେ ନେଇ ମଧ୍ୟ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରତି ବ୍ଲକରେ ସଚେତନତା ବା ସତର୍କତା କରାଯାଉଛି। ଅନ୍ୟପଟେ ଯଦି ଦେଖିବେ ଆପଣ ତପନ, ଯେ ରାୟଗଡ଼ା ଜିଲ୍ଲାର ବିଶେଷ କରି ଗଜମନ, ଆଉ ଗୋଟେ କଥା ବହୁ ମୁଁ ଜାଣିବା ପାଇଁ ସମୟରେ ଚାହିଁବି ଯେ ବନ୍ୟା ବର୍ତ୍ତମାନ ସମୟରେ ସୁଦ୍ଧା ରାୟଗଡ଼ାରେ କେତେ ବର୍ଷା ହେଲାଣି ଏବଂ ଆଗକୁ ଯେହେତୁ ଅଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହୁଛି, ତେଣୁ ଆଗକୁ କ'ଣ ପଦକ୍ଷେପ ନେବ ଜିଲ୍ଲା ପ୍ରଶାସନ? ଯଦି ଅଧିକ ମାତ୍ରାରେ ବର୍ଷା ହେଉଛି, ତେବେ ସତର୍କତାମୂଳକ ପଦକ୍ଷେପ କିଛି ନିଆଯିବ କି? ହଁ, ନିଶ୍ଚିତ ତପନ, ଯାହା ପାଣିପାଗ ବିଭାଗର ସୂଚନା ରହିଛି, 5 ତାରିଖ ସନ୍ଧ୍ୟା ଠାରୁ 7 ତାରିଖ ମଧ୍ୟରେ ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ କରି ଯେଉଁ ସରକାରୀ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଅନ୍ୟପଟେ ଆପଣ ଯଦି ଯେମିତି ଦେଖିବେ କି ଯେଉଁ ଚାଷୀଙ୍କ କଥା କହିବା, ଚାଷୀମାନଙ୍କୁ ସତର୍କ କରାଯାଇଛି। ତଥାପି ବର୍ତ୍ତମାନ ଅମଳ କାଟିବା ସମୟ, ଏଇ ଯେଉଁ ବର୍ଷା ହୁଏ, ବିଶେଷ କରି କାନ୍ଦୁଲ ଚାଷ ମଧ୍ୟ ଏଇଠି ହେଇଛି, କାନ୍ଦୁଲ ଫୁଲ ଝଡ଼ିଯିବ। କପା ଯେଉଁ ତୁଳା କଥା କହିବା, ସେ ନିଶ୍ଚିତ ଭାବେ ବର୍ତ୍ତମାନ ରାତିର ବର୍ଷାରେ ହିଁ ବର୍ତ୍ତମାନ ଓଦା ହେଇଯାଇଛି। ଯଦି ଆଉ ଦିନେ ଦୁଇ ଦିନ ଏଭଳି ଯଦି ପାଗ ରୁହେ, ତାହେଲେ ନିଶ୍ଚିତ ଭାବେ ଧାନ ଏବଂ କପା ଏ ଦୁଇଟି ଫସଲ ଅଧିକ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି। କାରଣ ତୁଳାରେ ଯଦି ପାଣି ରହିଯାଏ, ତାହେଲେ ତାର ଦର ମଧ୍ୟ ସମାନ ଉଚିତ ମୂଲ୍ୟ ବି ମିଳେନି, ବିକ୍ରି ବଟାରେ ସମସ୍ୟା ଦିଏ, ଉଚିତ ଜିନିଷ ମଧ୍ୟ ଯେଉଁ ଚାଷୀ ପାଇବା କଥା ତାହା ବି ପାଇପାରେନି। ଏବଂ ଅନ୍ୟପଟେ ଯେଉଁ କାନ୍ଦୁଲ କଥା କହିବା, କାନ୍ଦୁଲ ବର୍ତ୍ତମାନ ଫୁଲ ହୋଇ ଫଳ ହେବା ସମୟ। ଏଇ ଯେଉଁ ପାଗ, ଏଇଭଳିଆ ପାଗ ରୁହେ ବା ଏଇଭଳିଆ ହାଲୁକା ବର୍ଷା ହୁଏ, ନିଶ୍ଚିତ ଭାବେ କାନ୍ଦୁଲ ଫୁଲ ଝଡ଼ିଯିବ ଏବଂ ଅମଳ ନଷ୍ଟ ହେବାର ସମ୍ପୂର୍ଣ୍ଣ ଭାବେ ଆଶଙ୍କା ରହିଛି। ଏବଂ ଅନ୍ୟପଟେ ଯଦି ଧାନ କଥା ଦେଖିବା, ଧାନ କଟା ହେଇକି ହଜାର ହଜାର ଏକର ଚାଷ ଜମିରେ, କ୍ଷେତରେ ଧାନ କଟା ହେଇ ପଡ଼ିଛି। ଅଧିକାଂଶ ଯେଉଁ କଟା ହେଇଥିବା ଧାନକୁ ମଧ୍ୟ ଗଚ୍ଛିତ ରଖା ହେଇଛି, କିନ୍ତୁ ଚାଷୀଙ୍କ ପାଖରେ ଆବଶ୍ୟକୀୟ ପଲିଥିନ୍ ମଧ୍ୟ ନାହିଁ। କିନ୍ତୁ ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ ପଲିଥିନ୍ ଦିଆଯିବା କଥା କହୁଛନ୍ତି, କିନ୍ତୁ ଅନେକ ସ୍ଥାନରେ ପହଞ୍ଚିନି। କିଛି ସ୍ଥାନରେ ପଲିଥିନ୍ ମଧ୍ୟ ପହଞ୍ଚିଛି ଏବଂ ଚାଷୀକୂଳ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ତେବେ କୁହାଯାଉଛି, ଆଜି ସନ୍ଧ୍ୟା ଠାରୁ 7 ତାରିଖ ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ, ଯେହେତୁ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରହିଥିବାରୁ, ରାୟଗଡ଼ା ଏବଂ କୋରାପୁଟ, ଗଜପତି, ଗଞ୍ଜାମରେ ଅଧିକ, ଗଜପତି ଆଦି ବ୍ଲକରେ ଅଧିକରୁ ଅଧିକ ବର୍ଷା ହେବା ମଧ୍ୟ ଯାହା ପାଣିପାଗ ବିଭାଗ କହୁଛି। ଏପରି ସ୍ଥଳେ ରାଜ୍ୟ ଗଜମନ, ସରକାର କଥା ଯାହା କହିବା ଆପଣ କିମ୍ବା ଅପଡେଟ୍ ଜିଲ୍ଲା ଦେଉଛନ୍ତି ପ୍ରଶାସନ ଯେ କଥା କହିବା, ପ୍ରବଳରୁ ଅତି ପ୍ରବଳ ଚାଷୀଙ୍କ ବର୍ଷା ହେବାର ପାଖକୁ ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବରେ ବର୍ଷାର ପ୍ରଭାବ ଆଗକୁ ଆହୁରି ଅଧିକ ଦେଖିବାକୁ ମିଳିବ, କାରଣ ଆନ୍ଧ୍ରର ବାପଟଲା ନିକଟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମିଗଜୋମ୍, ଆନ୍ଧ୍ରରେ ବିଭିନ୍ନ ସ୍ଥାନରେ ବିଶେଷ କରି 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି ସରକାରଙ୍କ ତରଫରୁ, ଆନ୍ଧ୍ର ସରକାରଙ୍କ ତରଫରୁ।